जय जगन्नाथ। शुभ सकाळ ओडिशावासी। ଆଜି ସମସ୍ତ ସ୍କୁଲ କଲେଜ ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି। ଆଜି ପୁରୀ ବଡ଼ଦାଣ୍ଡରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆପଣମାନେ ଏହା ଜାଣିଛନ୍ତି କାହିଁକି ଅଲରେଡ଼ି ଡିକ୍ଲେୟାର ହୋଇଯାଇଛି। ସେହି ଅବସରରେ କିଛି କହିବା ପାଇଁ ମୁଁ ଚାହେଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାହା ବାପାର ନୁହଁ, କିନ୍ତୁ ମୁଁ ସମସ୍ତ ପଣ୍ଡାମାନଙ୍କୁ କହୁନାହାନ୍ତି ଯେଉଁ ପଣ୍ଡାମାନେ ଲୁଚି ଲୁଚି ପଇସା ଲୁଣ୍ଠନ କରୁଛନ୍ତି, ଭୋଗ ଟିକେ ଦେଇକି ସେହି ପଣ୍ଡାମାନଙ୍କର ଯେଉଁ ଦୁର୍ବ୍ୟବହାର ଏବଂ ଶୋଷଣ ପ୍ରକ୍ରିୟା ବନ୍ଦ କରାଯାଉ ସର୍ବପ୍ରଥମେ। କାହିଁକି ଲୋକମାନେ ବହୁତ ଦୂର ଦୂରାନ୍ତରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ ଆସୁଛନ୍ତି, ତାଙ୍କର ଦୁଃଖ ପ୍ରକାଶ କରିବା ପାଇଁ, ଜଣାଇବା ପାଇଁ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ସେମାନଙ୍କ ଗୁହାରି ଜଣାଇବା ପାଇଁ ଆସୁଛନ୍ତି। କିନ୍ତୁ ତାଙ୍କ ଯେଉଁ ବାଧ୍ୟକତା କରି ଭୋଗ ଟିକେ ଦେଇକି ସେମାନେ ପଇସା ଲୁଣ୍ଠନ କରୁଛନ୍ତି, ଏହା ପୁରୀ ପ୍ରଶାସନ ବି ଟିକେ ଧ୍ୟାନ ଦିଅନ୍ତୁ। ବିଶେଷ ମାତ୍ରାରେ ଭକ୍ତିରେ ଆମେ ଭଗବାନଙ୍କୁ ପାଇଥାଉ, ଏହା ନିରାଟ ସତ୍ୟ। କିନ୍ତୁ ବାସ୍ତବରେ ସେମାନେ ମନ ମାଳିନ୍ୟରେ ତାଙ୍କ ବାପାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇ ସେମାନେ ଯେଉଁ ଲୁଣ୍ଠନ ପ୍ରକ୍ରିୟା କରୁଛନ୍ତି, ସେହି ପ୍ରତି ପୁରୀ ପ୍ରଶାସନ ବିଶେଷ ମାତ୍ରାରେ ଧ୍ୟାନ ଦେଉ। କାହିଁକି ଭକ୍ତମାନଙ୍କର ମନ ଅଶାନ୍ତ ହୋଇଯାଉଛି ପୁରୀ ଯାଇକି। ଏବଂ ବିଶେଷ ଭାବେ ପୋଲିସର ସୁରକ୍ଷା ଯେଉଁ କଡ଼ାକଡ଼ି ସୁରକ୍ଷା ରହିଛି, କେଉଁଠି ଗୋଟେ ବେଶୀ ଆବଶ୍ୟକ ରହୁଛି, ଯେଉଁଠି ଲାଇନରେ ଯାଉଛନ୍ତି ସେଇଠି ଗୋଟେ ମୁଁ ରିକ୍ୱେଷ୍ଟ କରୁଛି ପୋଲିସ ପ୍ରଶାସନକୁ, ସେଇଠି ଗୋଟେ ଦୟାପୂର୍ବକ ଆପଣ ଫୋର୍ସ ଲଗାନ୍ତୁ। କାହିଁକି ସେଠି ଲାଇନ୍ ଚିପ୍ତ ହୋଇଯାଉଛନ୍ତି, ଲୋକମାନେ ବହୁତ ଗହଳି ହୋଇଯାଉଛି। ତେଣୁକରି ସେଇ ଜାଗାରେ ଗୋଟେ ଲାଇନ୍ରେ ପୋଲିସ ଫୋର୍ସ ରୁହନ୍ତୁ। କାହିଁକି ସେ ଲାଇନ୍ରେ ଯାଉଛନ୍ତି ଭିଡ଼ି ହେଇକିନା, କିନ୍ତୁ ଆଗକୁ ଗଲେ ଛାଡ଼ି ଦେଉଛନ୍ତି, ପୁଣି ଭିଡ଼ି ହେଇଛନ୍ତି। ଏଇଗୁଡ଼ାକ ବହୁତ ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, କିନ୍ତୁ କାହାର ଛୋଟ ଛୁଆ ଅଛି, କାହାର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କୁ ପେଲା ଠେଲା କରିକି ଏଇଟା ବହୁତ ଖରାପ ହେଉଛି। ଭକ୍ତମାନଙ୍କ ମନରେ ବହୁତ ଅଶାନ୍ତର ସୃଷ୍ଟି ଖେଳୁଛି। ଦୟାପୂର୍ବକ ସେଇଠି ବିଶେଷ ଧ୍ୟାନ ଦିଅନ୍ତୁ। ଏବଂ ଲାଇନ୍ରେ ଭକ୍ତମାନେ ଗମନାଗମନ ଶାନ୍ତ ପରିବେଶ ଦେଖା ଯାଉନାହାନ୍ତି, ବିଶୃଙ୍ଖଳା ହୋଇଯାଉଛନ୍ତି। ସେହି ସ୍ଥାନରେ ପୋଲିସ ଫୋର୍ସର ବିଶେଷ ଦରକାର ରହୁଛି। ସେଇଠି ଦୟାପୂର୍ବକ ଫୋର୍ସ ଦେଲେ ଭଲ ହୁଅନ୍ତା। ସେହି ସ୍ଥାନରେ ପୋଲିସ ଫୋର୍ସ ଡ୍ୟୁଟି ପୋଷ୍ଟ ନାହିଁ। ଠେଲାପେଲା ଭକ୍ତମାନେ ବହୁତ ହଇରାଣର ଶିକାର ହେଉଛନ୍ତି। ସେଇଠି ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆପଣ ଦୟାପୂର୍ବକ ସେଇଠି ପୋଲିସ ଫୋର୍ସ ପୋଷ୍ଟଟା ଡିଭାଇଡ଼ କରନ୍ତୁ, ପୋଷ୍ଟ ବିଶେଷ ମାତ୍ରାରେ ଦିଅନ୍ତୁ। ସେଇଠି ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଶ୍ରୀ ଜଗନ୍ନାଥ ଦର୍ଶନ ଅଭିମୁଖେ ଆସୁଛନ୍ତି, ଏହା ନିରାଟ ସତ୍ୟ। କିନ୍ତୁ ସେମାନଙ୍କର ମନରେ ଅଶାନ୍ତି ରହୁଛି। ଜଣେ ପଇସା ଖର୍ଚ୍ଚ କରି କେତେ କଷ୍ଟରେ
ଦର୍ଶନ ପାଇଁ ଯାଉଛନ୍ତି, ଠିକ୍ ଭାବରେ ବି ଦର୍ଶନ କରିପାରୁନାହାନ୍ତି। କାହିଁକି? ବହୁତ ମାତ୍ରାରେ ଲୋକ ଗହଳି ଯାଉଛନ୍ତି, ସେଠି ଠେଲାପେଲା ବେଶୀ ହେଉଛି। ସେତିକି ଲୋକ ଭିତରକୁ ଏଣ୍ଟ୍ରି ନ କରି ସେଇଠି 50% କମେଇ ଦିଅନ୍ତୁ। କାହିଁକି? ଦର୍ଶନ ବି ଠିକରେ କରିପାରୁନାହାନ୍ତି। ଆଉ ଯେଉଁ ବେତବାଡ଼ି ଧରିଛନ୍ତି ତ ସେମାନେ କହୁଛନ୍ତି ଓପନଲି, ଯିଏ ପଇସା ଦେବ ତାର ପାପ କ୍ଷୟ ହେବ, ନହେଲେ ସେଇ ପାପରେ ରହିଯିବ। ଯେଉଁମାନେ ପଇସା ଦେଉଛନ୍ତି ତାଙ୍କର ପାପ ଖଣ୍ଡନ ହେଉଛି, ସେମାନଙ୍କ କହିବା ଉଦ୍ଦେଶ୍ୟରେ। ଆଉ ଯେଉଁମାନେ ପଇସା ଦେଉନାହାନ୍ତି ସେ ପାପିରେ ରହୁଛନ୍ତି, ସେମାନେ କହୁଛନ୍ତି। କିନ୍ତୁ ସେମାନେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ସ୍ଥାନରେ ସେମାନେ ବସିବା କଥା। ସେମାନେ ଯଦି ମତାନ୍ତର କରୁଛନ୍ତି ଏମିତି, ସେମାନେ ସେଇ ଜାଗାରେ ସ୍ଥାନ ପାଇବା କଥା। ସେମାନେ ବାହାରେ କାହିଁକି ଏମିତି କହୁଛନ୍ତି? ଏଇଟା ବହୁତ ଖରାପ ଲାଗୁଛି। ଭକ୍ତମାନଙ୍କୁ ଶୁଣିକି ବହୁତ ଅଶାନ୍ତ ସୃଷ୍ଟି ହେଉଛି। ଆଉ ବିଶେଷ କରି ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସ୍ଥାନରେ ବହୁତ ଭିଡ଼ ହେଉଛି। ପୋଲିସ ପ୍ରଶାସନ ବି ରହୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି? ଲୋକମାନଙ୍କୁ ବାଡ଼େଇ ବିଦା କରୁଛନ୍ତି। ସେଇଟା ଗୋଟେ ଭଲ ନାହିଁ। କାହିଁକି? ଜଣେ ଦର୍ଶନ ପାଇଲା, ନମସ୍କାରଟେ ପକେଇବ, ଭଗବାନଙ୍କୁ ଏତେ ବାଟରୁ ଆସିଛି ତାର ଦୁଃଖ ପ୍ରକାଶ କରିବ। କିନ୍ତୁ ସେ ସମୟ ସେମାନେ ଦେଉନାହାନ୍ତି। ସେଠି ମାନେ ତା ଉପରେ ଚଢ଼ି ଯାଆନ୍ତି, ତାକୁ ଠେଲି ଦେଉଛନ୍ତି, ତାକୁ ପେଲି ଦେଇଛନ୍ତି। ବହୁତ ଅଶାନ୍ତି ସୃଷ୍ଟି ହେଉଛି ସେଇଠି। ବହୁତ ମାନେ ଯେଉଁଟା ଭକ୍ତମାନଙ୍କର ମନରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି ସେଇ ଜାଗାରେ ବିଶେଷ ଧ୍ୟାନ ଦେଉନ। ବେଶୀ ଲୋକ ଆପଣ ଛାଡ଼ୁନାହାନ୍ତି, ମୁଁ ବୁଝୁଛି। ବହୁତ ମାନେ ଅଛନ୍ତି ଭକ୍ତମାନେ, ମୁଁ ଜାଣୁଛି। କିନ୍ତୁ ବିଶେଷ ମାସରେ ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ ଧ୍ୟାନ ଦିଅନ୍ତୁ। ଆପଣମାନେ ଭକ୍ତମାନଙ୍କର ମନ ବହୁତ ଅଶାନ୍ତ ହେଇଯାଉଛି। କାହିଁକି? ସେମାନେ ବହୁତ ଦୂରରୁ ଆସୁଛନ୍ତି। ବହୁତ ଦୂର ମାନେ ଯାଉଛନ୍ତି। ସେମାନେ କାହା ପାଖରେ ପଇସା ଅଛି, କାହା ପାଖରେ ନାହିଁ, କେତେ କିଏ କର ଆଦାୟ କରିକି ଯାଉଛି, କିଏ କ'ଣ କରୁଛି, ମାନେ ସେଇଟା ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ପୁରୀ ପ୍ରଶାସନ ବି ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଭକ୍ତମାନେ କେମିତି ମାନେ ଲୁଣ୍ଠନରୁ ବଞ୍ଚିତ ରହିବେ। ସେମାନେ ବାରମ୍ବାର କହୁଛନ୍ତି ଭୋଗ ଦେଉଛନ୍ତି, ଭୋଗ ତ ଆନନ୍ଦ ବଜାରରୁ ଭୋଗ ମିଳୁଛି, ଲୋକ ପଇସା ଦେଇ ଖାଉଛନ୍ତି। ଠିକ୍ କଥା। ଯଦି ଦାନ ଦେବାର ଅଛି, ଦାନ ବାକ୍ସ ବି ଏଭେଲେବୁଲ୍ ଅଛି। କିନ୍ତୁ ସେମାନେ ଯେଉଁ ଲୁଚି ଚୁପି ଯେଉଁ ଯାଉଛନ୍ତି ପଣ୍ଡାମାନେ, କେତେଟା ପଣ୍ଡା ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ନିଜକୁ ବହୁତ ମାନେ ଟ୍ୟାଲେଣ୍ଟେଡ଼ ପର୍ସନ୍ ଭାବୁଥିବେ। ସେମାନେ ଗୋଟେ ମାନେ ଏମିତି ଟିକେ ଶ୍ଲୋକ କରିଦେବି, ଏମିତି ମା ମଙ୍ଗଳ କରନ୍ତୁ, ଏଇଟା କରନ୍ତୁ, ସେଟା କରନ୍ତୁ। କିନ୍ତୁ ପଇସା ନେବାରେ ସେମାନେ ଧୁରନ୍ଧର। 3 ଜଣ ଅଛି 300, 2 ଜଣ ଅଛି 2 ଜଣ, ସେମାନେ ଟିକେ ଖୁଆଇ ଦେଉଛନ୍ତି। ଏଇଟା କ'ଣ ଗୋଟେ ଧନ୍ଦା ଚଲେଇଛନ୍ତି? ମହାପ୍ରଭୁ କ'ଣ ଦେଖୁନାହାନ୍ତି? ଏଇ କଳିଯୁଗରେ ମହାପ୍ରଭୁ ସେଇଠି ବା ସ୍ଥାନ ପାଇକି ସେ ପୁରା ସାଇଲେଣ୍ଟରେ ଅଛନ୍ତି। ମହାପ୍ରଭୁ ଦେଖୁଛନ୍ତି। ଏମିତି ସେ ମହାପ୍ରଭୁଙ୍କ ସ୍ଥାନରେ ଏମିତି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ସେମାନେ କରୁଛନ୍ତି, ମୁଁ କିଛି ବୁଝିପାରୁନାହାନ୍ତି। ଏଇଟା ବିଶେଷ ମାତ୍ରାରେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ଆପଣମାନେ ସବୁବେଳେ ସୁଖ ସର୍ବଦାରେ ଆପଣମାନଙ୍କର ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ। ଆପଣଙ୍କ ପରିବାର ସବୁବେଳେ ସୁଖ ଶାନ୍ତିରେ ଏଇ 2024 ଆପଣଙ୍କ ଭରପୁର ମାତ୍ରାରେ ଶାନ୍ତ ପରିବେଶର ଖେଳିଯାଉ। ଆପଣଙ୍କ ପରିବାରରେ ଦୁଃଖ କଷ୍ଟରୁ ଦୂରେଇ ଯାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।